କରୋନା ଜନିତ ଲକଡାଉନ ସମାଜରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବନ୍ଦ, ଯାତାୟାତ ଉପରେ ଲାଗିଛି କଟକଣା। ଠପ୍ ହୋଇଯାଇଛି ଲୋକଙ୍କ ଜୀବନ ଜୀବିକା। ଏଭଳି ପରିସ୍ଥିତିରେ କେବଳ ପରିବା ବ୍ୟବସାୟ ବ୍ୟତୀତ ଆଉ କିଛି ବ୍ୟବସାୟ ଚାଲୁନାହିଁ। ଫଳରେ ପରିବାର ପ୍ରତିପୋଷଣ ପାଇଁ ନିଜ ନିଜର ମୂଳ ପେସା ଛାଡ଼ି ଏବେ ପରିବା ବ୍ୟବସାୟ କରୁଛନ୍ତି କଟକର ଅନେକ ଲୋକ। ଏ ହେଉଛି କଟକ ବାଦାମବାଡ଼ିରେ ଖୋଲିଥିବା ଅସ୍ଥାୟୀ ପରିବା ମାର୍କେଟର ଚିତ୍ର। ଧାଡ଼ି ଧାଡ଼ି ହୋଇ ବସି ପରିବା ବିକ୍ରି କରୁଛନ୍ତି ଶହ ଶହ ବ୍ୟବସାୟୀ। କିନ୍ତୁ ବ୍ୟବସାୟୀଙ୍କ ଏହି ଭିଡ଼ ମଧ୍ୟରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଏହି ବ୍ୟବସାୟରେ ସମ୍ପୂର୍ଣ୍ଣ ନୂଆ। ସେମିତି ଜଣେ ହେଲେ ନିରଞ୍ଜନ ନାୟକ। ପେସାରେ ସେ ଜଣେ ଅଟୋ ଚାଳକ, କିନ୍ତୁ ଏହି ପ୍ରତିକୂଳ ପରିସ୍ଥିତି ତାଙ୍କୁ ପରିବା ବ୍ୟବସାୟୀରେ ପରିଣତ କରିବାକୁ ବାଧ୍ୟ କରିଛି। ଆଜ୍ଞା, ଆଗରୁ ଅଟୋ ଚଲାଉଥିଲି, ଅଟୋ ଚଲାଇକି ଘର ସଂସାର ଚଲାଉଥିଲୁ। ଅବିକା ତ ଟୋଟାଲ ସରକାର ସବୁ ବନ୍ଦ କରିଦେଲେ, ତ ଅବିକା ଚଳିବା ପାଇଁ କଷ୍ଟକର ହେଇଗଲା। ବାଧ୍ୟତାମୂଳକ ପରିବା ଧରିକି ବେପାର କରୁଛୁ, ଆଉ ନହେଲେ ଘର ଚଳିବ କେମିତି? ଅଟୋରେ 500-600 ଟଙ୍କା ରୋଜଗାର ହେଇଥିଲା, ଏଇଥିରେ ଆଜ୍ଞା 50-60 ବେଳେବେଳେ ପଡ଼ିଯାଉଛି। ରୋଜଗାର ବେଳେବେଳେ ହେଉଛି, ବେଳେବେଳେ ହେଉନି, ଯାହା ଯେମିତି ହେଇକି ଦୁଃଖେ ସୁଖେ ଚଳିବା କଥା। ନିରଞ୍ଜନଙ୍କ ଭଳି ଅନେକ ବ୍ୟବସାୟୀ ଏଠାରେ ଅଛନ୍ତି ଯେଉଁମାନେ ନିଜର ମୂଳ ପେସାକୁ ଛାଡ଼ି ଏବେ ପରିବା ବ୍ୟବସାୟ କରୁଛନ୍ତି। ସେହିଭଳି ଇଏ ହେଉଛନ୍ତି ସୁନୀଲ ରାଉତ ଓ ରାକେଶ। ବାଦାମବାଡ଼ିରେ ଗତ 17 ବର୍ଷ ଧରି ସୁନୀଲ ଚପଲ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଫଳ ବିକ୍ରି କରି ପରିବାର ଚଳାଉଥିଲେ ରାକେଶ। ହେଲେ ବର୍ତ୍ତମାନର ଲକଡାଉନ ପୁରା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ପରିବାର ଚଳିବ କେମିତି? ତେଣୁ ଏମାନେ ମଧ୍ୟ ବାଧ୍ୟ ହୋଇ ପରିବା ବ୍ୟବସାୟ ଆରମ୍ଭ କରିଛନ୍ତି। ଆଜ୍ଞା, 12-13 ବର୍ଷ ହେଲାଣି ଚପଲ ବ୍ୟବସାୟ ଆମେ କରିଆସୁଥିଲୁ। ଯେହେତୁ ଆଜି ଏଡ଼ ବଡ଼ ବିପଦ ଆସିଛି, ଆମ ଏ ଟୋଟାଲ ୱାର୍ଲଡକୁ ଆସିଛି ବିପଦ, ତେଣୁକରି ଆମର ଏଇ ବ୍ୟବସାୟୀ ପରିବା ବ୍ୟବସାୟୀ ନୁହଁ, ତେଣୁକରି ପରିସ୍ଥିତି ବାଧ୍ୟ କରି ବେପାର କରିବା ପାଇଁକି। ତେଣୁକରି ଯାହା ହଉ, ଆମେ ସାଂସାରିକ ଲୋକ, ପିଲାଛୁଆ ଲୋକ, ଯାହା ହଉ ଅଳ୍ପ ବହୁତ ଖର୍ଚ୍ଚ କାଢ଼ିବା ପାଇଁକି ଆଜ୍ଞା ଏ ରୋଡ଼ କରେ ଆଜ୍ଞା ପରିବା କୁଣ୍ଡା ଧରି ବସୁଛୁ। ଆଜିକା ଡେଟ୍ରେ ଯେଉଁ ପରିସ୍ଥିତି ହେଲାଣି, କିଛି ଭାବି ହେଉନାହିଁ। ଯଦି ପରିବର୍ତ୍ତନ ହେଇଗଲା, ଯେ ଜଗନ୍ନାଥଙ୍କ କୃପାରୁ ଯଦି ଜିନିଷ ଭଲ ହେଇଗଲା, କରୋନା ଯଦି ଦୂରେଇ ଚାଲିଯିବ, ତାହେଲେ ସମସ୍ତେ ଠିକ୍ ଭଲରେ ରହିବେ, ଭଲ ବ୍ୟବସାୟ ବି କରିବେ। ବାଦାମବାଡ଼ିରେ ଭଲ ବେପାର ଥିଲା, ଏ 2-4 ଦିନ ହେଲା ତ ଆଜ୍ଞା ଉଠିକି ଆସିଛି, ଏଠି ବେପାର କରୁଛୁ ଆଉ କ'ଣ। ସେଇଭଳିଆ ମିଳୁଛି ଲାଭ, 2 ପଇସା ହେଉନି, କିଛି ନାହିଁ, ଘାଟା ହେଇକି ଆଉ ବ୍ୟବସାୟ ଟିକେ ନୂଆ ଲାଗୁଛି, ଟିକେ ଇଏ ହେଉଛି ଆଉ। ଫଳ ବ୍ୟବସାୟ ଆମର 15 ବର୍ଷ ହେଇଗଲାଣି, ଏ ଟିକେ ନୂଆ ଚାଲିଛି ଆଉ। ଫଳ ବେପାର ମାର୍କେଟ ନାହିଁ, ଆଜ୍ଞା ଲୋକାଲ ଲୋକ କେହି ଖାଉନାହାନ୍ତି। କେବଳ ବାଦାମବାଡ଼ି ନୁହେଁ, ସହରର ବିଭିନ୍ନ ଗଳିକନ୍ଦିରେ ପରିବା ବ୍ୟବସାୟ କରି ଦିନକୁ 2 ଓଳି ଖାଇବା ଯୋଗାଡ଼ କରୁଛନ୍ତି ଶହ ଶହ ଲୋକ। କିନ୍ତୁ ଏହି ଜଟିଳ ପରିସ୍ଥିତି ଦିନେ ନା ଦିନେ ପରିବର୍ତ୍ତନ ହେବ, ଆଉ ଏମାନେ ପୁଣି ନିଜ ନିଜ ମୂଳ ପେସାକୁ ଫେରିବେ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।